ଗୋଟେ ପ୍ରକାର ସମସ୍ତଙ୍କର ଆଶା ଆଶଙ୍କାର ଥିଲା ଆମର ଯେଉଁ ତୃତୀୟ ପର୍ଯ୍ୟାୟ ଟୀକାକରଣ ହୋଇପାରିବ କି ନାହିଁ, କାରଣ ଆପଣ ଜାଣିଥିବେ ସାରା ରାଜ୍ୟରେ ମଧ୍ୟ ଟୀକାର ଗୋଟେ ପ୍ରକାର ଅଭାବ ଦେଖାଯାଇଥିଲା ଏବଂ ଏଇ ଯେଉଁ ତୃତୀୟ ପର୍ଯ୍ୟାୟ ଅର୍ଥାତ୍ ଯେଉଁ 18ରୁ 44 ବର୍ଷ ବୟସ୍କ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଟୀକାକରଣ କରାଯିବ କି ନା ନାହିଁ ସେଇଟା ମଧ୍ୟ ଗୋଟେ ଦ୍ୱନ୍ଦ୍ୱର ଥିଲା। କିନ୍ତୁ ଆପଣ ଜାଣିଥିବେ ଗତକାଲି ଯେତେବେଳେ 1.5 ଲକ୍ଷ କୋଭାକ୍ସିନ୍ ଟୀକା ପହଞ୍ଚିଲା ପରେ ବର୍ତ୍ତମାନ କହିବାକୁ ଗଲେ ଭୁବନେଶ୍ୱର ମହାନଗର ନିଗମ ଏକ ପ୍ରକାର ଡ୍ରାଏ ରନ୍ କରୁଛି। ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି, ଆମେ ଅଛୁ ଭୁବନେଶ୍ୱର IRC ଭିଲେଜ୍ର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆପଣ ଦେଖିପାରୁଥିବେ ଯେଉଁ ସିଧାସଳଖ ଦୃଶ୍ୟ, ଇଏ ହେଉଛି ସେଇ ହସ୍ପିଟାଲ ଭିତରର ଦୃଶ୍ୟ ଯେଉଁଠିକି ଡ୍ରାଏ ରନ୍ ପାଇଁ ଆପଣ ଦେଖିପାରୁଥିବେ ଲାଇନ୍ ଲାଗିଛି ଏବଂ ଏଇ ଯେଉଁ 18ରୁ 44 ବର୍ଷ ବୟସ୍କ ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନେ ଆସିକି ଡ୍ରାଏ ରନ୍ରେ ଟୀକା ନେବାକୁ ଗୋଟେ ପ୍ରକାର ଏମାନେ ଲାଇନ୍ରେ ଠିଆ ହୋଇଛନ୍ତି, ଯାହାକି ପୂର୍ବରୁ ଆମକୁ BMC କମିଶନର ସୂଚନା ଦେଉଥିଲେ ଯେ କି ପ୍ରାଥମିକ ପର୍ଯ୍ୟାୟରେ ଏମାନେ ରେଜିଷ୍ଟର କରିବେ ଏବଂ ତାପରେ ସେମାନଙ୍କୁ ଟୀକାକରଣ କରାଯିବ। ଆମ ସହିତ ଜଣେ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ଭାଇ କ'ଣ କହିବେ, ଆପଣ ଲାଇନ୍ ଲଗେଇଛନ୍ତି ଟୀକାକୁ, ବର୍ତ୍ତମାନ ତ ଜାଣିଛି ଡ୍ରାଏ ରନ୍ ଚାଲିଛି, ଆପଣ ଟୀକା ନେବେ, କ'ଣ କହିବେ, କେମିତି ପ୍ରସ୍ତୁତ ହୋଇକି ଅଛନ୍ତି? ପ୍ରସ୍ତୁତ ମାନେ ଆମେ ନିଜେ ଟୀକା ନେଲେ ଫ୍ୟାମିଲି ଠିକ୍ସେ ରହିବେ ଆଉ ସେଇଟା ସ୍ପ୍ରେଡ୍ ହେବନି, ତ ଓଡ଼ିଶାବାସୀ ସମସ୍ତେ ଠିକ୍ ରହିବେ, ତ ସେଇଟା ହିଁ ସବୁ ମେନ୍ ଏ ପେଣ୍ଡେମିକ୍ଟା ଜଲ୍ଦି ଠିକ୍ ହୋଇଯାଉ, ସମସ୍ତେ ହେଲ୍ଦି ରୁହନ୍ତୁ, ଠିକ୍ ରୁହନ୍ତୁ। ଆଚ୍ଛା, 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଯେଉଁ ତୃତୀୟ ପର୍ଯ୍ୟାୟରେ ଯେଉଁ ଟୀକାକରଣ ହେବାର ଗୋଟେ ଆଶା ଆଶଙ୍କାରେ ଥିଲା, କିନ୍ତୁ 1.5 ଲକ୍ଷ ଡୋଜ୍ ପୁଣି ଆସି ପହଞ୍ଚିବା ପରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଇଟା କରାଯିବ ବୋଲି ସୂଚନା ମିଳିଛି। ତେବେ ଆପଣ ମଧ୍ୟ ଜଣେ ଯୁବବର୍ଗ ଏବଂ ଅନ୍ୟମାନେ ମଧ୍ୟ ଟୀକା ନେବାକୁ ଆସିବା ପାଇଁ ମଧ୍ୟ ନିହାତି ଦରକାର, କାହିଁକିନା ଆମେ କୋଭିଡ୍ ମୁକାବିଲା କରିବା ପାଇଁ ଟୀକା ହିଁ ଏକମାତ୍ର ମାଧ୍ୟମ। ତେବେ କ'ଣ କହିବେ, ଆପଣ ମଧ୍ୟ ଡ୍ରାଏ ରନ୍କୁ ଆସିଛନ୍ତି, ଯେଉଁମାନେ ଡରୁଛନ୍ତି ଟୀକାକୁ ନେଇକି, ଆପଣ ତାଙ୍କୁ କ'ଣ? ଡରିବା ଅନୁଚିତ, କାହିଁକିନା ଟୀକା ନଦେଲେ ବି ଡର ରହୁଛି ସମସ୍ତଙ୍କ ପାଖରେ, ତ ଟୀକା ନେଇକିନା କାହିଁକି ଆପଣ ଫାଇଟ୍ ନ କରି ଆଗକୁ ଯିବେ? ଆଉ ମୋର ଗଭର୍ଣ୍ଣମେଣ୍ଟକୁ ଏଇଟା ରିକ୍ୱେଷ୍ଟ ଯେ ଖାଲି ଭୁବନେଶ୍ୱର କଟକ ନୁହଁ, ଏଣ୍ଟାୟର ଓଡ଼ିଶାକୁ ସେଇଟା ଟୀକାଟା ଯେମିତି ଯୋଗାଯୋଗ କରାଯାଉ, ସମସ୍ତେ ପାଆନ୍ତୁ ଟୀକା, ଆଉ ଓଡ଼ିଶାବାସୀମାନେ ସାରା ଓଡ଼ିଶାକୁ ଇଏ କହୁଛି, ତ ଗଭର୍ଣ୍ଣମେଣ୍ଟ ସେଇଟା ବୁଝିବ ମୁଁ ଜାଣିଛି, ତ ସମସ୍ତେ ହେଲ୍ଦି ରହିଲେ ହିଁ ଓଡ଼ିଶାବାସୀ ଠିକ୍ ରହିବେ ଆଉ ଓଡ଼ିଶା ଠିକ୍ ରହିବ। ଥ୍ୟାଙ୍କ୍ ୟୁ। ନିହାତି ଭାବେ ଆପଣ ଦେଖୁଥିଲେ ଚିନ୍ମୟୀ, ଆପଣ ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି, ବର୍ତ୍ତମାନ ଆପଣ ଦେଖୁଥିବେ କନଫରେନ୍ସ ହଲ୍ ଯେଉଁଠି ରହିଛି, କନଫରେନ୍ସ ହଲ୍ରେ ଅନେକ ବ୍ୟକ୍ତି ରହିଛନ୍ତି, ତାଙ୍କ ମଧ୍ୟରୁ ସେମାନେ ମଧ୍ୟ କିଛି ଜଣ ତାଙ୍କ ମଧ୍ୟରୁ ଟୀକାକରଣ ବର୍ତ୍ତମାନ ପର୍ଯ୍ୟାୟରେ ଭାଗ ନେବେ, ତା ସହିତ ଆଉ କିଛି ଜଣ ମଧ୍ୟ ଟୀକାକରଣ କରିବେ, ଟୀକାକରଣ ନେଇସାରିକି ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଆପଣ ଦେଖାଇବାକୁ ଚାହୁଁଛି, ଇଏ ବର୍ତ୍ତମାନ ଏଇଠି ମଧ୍ୟ ସମସ୍ତେ ଲାଇନ୍ ଲଗେଇଛନ୍ତି ଏବଂ ଏଇ ଲାଇନ୍ରେ ସମସ୍ତ ବ୍ୟକ୍ତି ଗୋଟେ ପରେ ଗୋଟେ ଆସୁଛନ୍ତି ଏବଂ ତା ସହିତ ଯେଉଁ ଡ୍ରାଏ ରନ୍ ରହିଛି, ଡ୍ରାଏ ରନ୍ରେ ମଧ୍ୟ ଭାଗ ନେଉଛନ୍ତି, ଯାହାକି ଆଉ 2 ଦିନ ଅର୍ଥାତ୍ ସୋମବାରଠୁ May 3 ତାରିଖଠୁ ଏହା ମଧ୍ୟ ଆରମ୍ଭ ହେବ ବୋଲି କହିଛନ୍ତି, ଯାହାକି BMC କମିଶନର ସୂଚନା ଦେଉଥିଲେ। ଯାହା ରହିଛି ସମସ୍ତେ ଯେଉଁମାନେ ଯାଇଛନ୍ତି ଏବଂ ଟୀକା ନେଉଛନ୍ତି, କିନ୍ତୁ ସୁଶାନ୍ତ ଏଠି ପ୍ରଶ୍ନ ଆସୁଛି ଯେ ଡ୍ରାଏ ରନ୍ ପାଇଁ ଯେଉଁମାନେ ବର୍ତ୍ତମାନ ଯାଇଛନ୍ତି ସେମାନେ କେଉଁ କାଟାଗୋରୀର, କାହାକୁ ବା ଚୁଜ୍ କରାଯାଇଛି, ନା ଯେଉଁମାନେ ପଞ୍ଜୀକରଣ କରିଥିଲେ ଯେଉଁମାନଙ୍କ ନାଁ ପ୍ରଥମେ ଆସିଥିଲା ସେମାନଙ୍କୁ ବର୍ତ୍ତମାନ ଡ୍ରାଏ ରନ୍ ପାଇଁ ଚାନ୍ସ ମିଳୁଛି? ଦେଖନ୍ତୁ ଚିନ୍ମୟୀ, ଯାହାକି ଭୁବନେଶ୍ୱର ମହାନଗର ନିଗମର ଯିଏ ରହିଛନ୍ତି କମିଶନର, ସେ ଯାହା ଆମକୁ ସୂଚନା ଦେଉଥିଲେ ଯେ ପାଖାପାଖି 50ରୁ 100 ଜଣ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି ଏବଂ ସେହିମାନଙ୍କୁ ଯେଉଁ ଡ୍ରାଏ ରନ୍ କରାଯାଉଛି ସେଇ ଡ୍ରାଏ ରନ୍ ପାଇଁ ଡକାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ ଯେଉଁ ସିଧାସଳଖ ଲାଇନ୍ ଲାଗିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାକୁ ଜଣକୁ ବି ଦିଆଯାଇନି, ଯାହାକି ଚାଲିଛି ପର୍ଯ୍ୟାୟ କ୍ରମେ ଯେଉଁମାନଙ୍କୁ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବ୍ୟକ୍ତିମାନେ ଟୀକା ନେଉଛନ୍ତି ସେମାନେ ନେଉଛନ୍ତି, କିନ୍ତୁ ଆପଣଙ୍କୁ କିଛି ସମୟ ପୂର୍ବରୁ ଆମେ କନଫରେନ୍ସ ହଲ୍ରେ ମଧ୍ୟ ଅନେକ ଜଣ ବ୍ୟକ୍ତିଙ୍କୁ ଦେଖୁଥିଲୁ ଯେଉଁମାନେ କି 18ରୁ 44 ବର୍ଷ ବୟସ୍କ ବର୍ଗର, ସେମାନଙ୍କୁ ମଧ୍ୟ ଦେଖୁଥିଲୁ ଏବଂ ଏଇଠି ମଧ୍ୟ ଆମେ ଜଣଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନେ ସମସ୍ତେ ବର୍ତ୍ତମାନ ଲାଇନ୍ରେ ଅଛନ୍ତି ଏବଂ ଯେଉଁଟାକି ଟ୍ରାଏଲ୍ ରନ୍ କରାଯିବ ଆଉ କିଛି ସମୟ ପରେ ସେଇଟା ମଧ୍ୟ କରାଯିବ, କିନ୍ତୁ ସମସ୍ତେ ମଧ୍ୟ ଏଇ ଟୀକାକରଣକୁ ଏକ ପ୍ରକାର ସ୍ୱାଗତ କରୁଛନ୍ତି। ତା ସହିତ ଯେଉଁଟା ନିୟମ ରହିଛି, ଯେଉଁ ପୋର୍ଟାଲ୍ ରହିଛି, ସେ ପୋର୍ଟାଲ୍ରେ ପ୍ରଥମେ ଆପଣ ପଞ୍ଜୀକରଣ କରିବେ, ତାପରେ ଆପଣ କେଉଁଠି ନେବେ ମାନେ ବହୁ ସ୍ଥାନ ମଧ୍ୟ ଖୋଲାଯିବ, ଯାହାକି BMC କମିଶନର କହିଛନ୍ତି ଟୀକାକରଣ ଯେଉଁ ସ୍ଥାନମାନଙ୍କର ହେଉଛି ଆଉ କିଛିଟା ସ୍ଥାନ ମଧ୍ୟ ବଢ଼ାଯାଇପାରେ, କାରଣ ଯେହେତୁ କରୋନା ଦିନକୁ ଦିନ ବଢ଼ିବାରେ ଲାଗିଛି, ତ ସାମାଜିକ ଦୂରତା ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଅଛନ୍ତି ଆପଣ, ସେଠୁ କିଛି ରିଆକ୍ସନ୍ ନେବା କର୍ମଚାରୀଙ୍କର ଯେ ବାସ୍ତବିକ ଭାବରେ ଯେଉଁ ପ୍ରୋସିଜିଓର ରହିଛି, ଯେହେତୁ 18ରୁ 44 ବର୍ଷ ପ୍ରଥମ ଥର ପାଇଁ ତୃତୀୟ ପର୍ଯ୍ୟାୟରେ ଏମାନେ ଟୀକାକରଣ କରାଯାଉଛି, କ'ଣ ପ୍ରୋସିଜିଓର ରହିଛି, କେଉଁ ପ୍ରୋସିଜିଓରେ ସେମାନେ ନେଉଛନ୍ତି ଟୀକା, ଆଉ ଯେମିତି ଭାବରେ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଟୀକା ନେବା ପରେ ସେମାନଙ୍କୁ ଅବଜରଭେସନ୍ ଦେବା ବା କିଛି ସମୟ ପାଇଁ 30 ମିନିଟ୍ ପାଇଁ ସେମାନଙ୍କୁ ରଖାଯାଇଥାଏ, କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି ନା ନାହିଁ, ଏ ସବୁ ସମ୍ପର୍କରେ ମଧ୍ୟ ଡକ୍ଟରମାନେ କିମ୍ବା ନର୍ସମାନେ ସେଠାରେ ଯେଉଁମାନେ ଥାଆନ୍ତି ସେମାନେ ଯାଞ୍ଚ କରନ୍ତି, ଯଦି ସଠିକ୍ ଭାବରେ ଦେହ ସୁସ୍ଥ ଅଛି ତାହେଲେ ସେମାନଙ୍କୁ ଘରକୁ ଛାଡ଼ିଥାନ୍ତି। ଏଭଳି କିଛି ପ୍ରୋସିଜିଓର ଅଛି କି ଟିକେ ପଚାରି ବୁଝନ୍ତୁ ତ।
निश्चित भाव चिन्मयी आप देखिपे बहुत लोक मैंने लाइन लगे एवं प्रोसीजर जहाँ रही है से प्रोसीजर को फॉलो करके समस्त होती पोर्टाल प्रथम रजिस्ट्रेशन करने को पड़ो यू पोर्टाल रजिस्ट्रेशन करापर जो ट्रायल रोल टीकाकरण ने से टीका ने आम सहित जोड़ी आम तह आलोचना करवा भाई जो व्यवस्था रही ना ये तो किसी ना से आधार कार्ड देखे ना जो रेजिस्टर थी से नंबर दे कह कि आधार कार्ड देखे रेजिस्टर से डॉक्टर साथ कंसल्ट कहे जहाँ आम रेजिस्टर पर बसीचु से टीका दौरान पचारे से जहाँ कहीपर चिन्मयी आप शुणुते जहाँकि प्रतिक्रिया दूसरे जे प्रथम तो ये स्थान को आसबे से आधार कार्ड और अन्य जहाँ डॉक्यूमेंट अच्छे से देखे टीका ने टीका नहीं सारापर ऑब्जर्वेशन ने किसी समय रही जहाँ कि जड़े कहते डॉक्टर रही ऑब्जर्वेशन देखिए जदि तर कौन पार्श्व प्रतिक्रिया देखा कि ना कि जदि से संपूर्ण भाव सुस्थ अच्छे छड़ी जदि किसी पार्श्व प्रतिक्रिया किसी देखा जाए तार बहुत बहुत धन्यवाद आपंकर समस्त सूचना और आलोचना शुणुते आम प्रतिनिधि सुशांत साहू आम सहित जोड़ी होते हैं आईआरसी विलेज स्वास्थ्य केन्द्र आमको सीधा सड़क दृश्य देखा वर्तमान तृतीय पर्याय टीकाकरण ड्राई रन चली।